बापा केମିତି आଳୁ काढୁଛନ୍ତି। ମୋ ବାପା କେମିତି କୋଦାଳ ଦେଖୁଛ ତ ଅତି ସେଇପରି ଆପଣମାନେ ବି ଚେଷ୍ଟା କରିବେ। ଆଳୁ ଖୋଳା ହେଇଯିବ ସାଙ୍ଗେ ସାଙ୍ଗେ। ଏ ଦେଖନ୍ତୁ କେତେ ଆଳୁ ଫଳିଛି। ଆଳୁ ଧାଡରେ ଯିବ ବୁଲିଆ। ଏଇ ଦେଖନ୍ତୁ ସାଙ୍ଗମାନେ କେତେ ଆଳୁ ଫଳିଛି। ଆଳୁ ଡଲାକୁ ଟିକେ ବହୁ ଏଇ ଆଳୁ ଡଲା କେତେ ଫୁଟେଇ ଗଲେଣି। ମାଉସୀ ମାନେ କେତେ ଫୁଟେଇ କରି ସାରିଲେଣି। ଦେଖନ୍ତୁ କେତେ ଫଳିଛି ଆଳୁ। ଆପଣମାନେ ବି ଆଳୁ ଫଳିଛି ତ ନା ଫଳୁନି କୁହନ୍ତୁ। ଏଇ ଦେଖନ୍ତୁ କେତେ ଫଳିଛି। ଏଇ ଦେଖନ୍ତୁ ମାଉସୀ ଆଳୁ କରୁଛ ଏଇ ମାଉସୀ ଆଳୁ କରୁଛନ୍ତି। ଏଇ ଦେଖନ୍ତୁ ଏଇ ମୋ ବାପା ଜାଲ ଧରିକି ଆଳୁ ଭରୁଛନ୍ତି। ଏଇ ଦେଖନ୍ତୁ ମୋ କାକା ବି କରୁଛନ୍ତି। ଏଇ ଢୋଲା କାକା ପକୁଛନ୍ତି। ଦେଖ କଣ କହୁଛୁ? ଏଇଠି ଠିଆ ହେଇଥିନି ଦେଖୁଥିନି। ହଁ କେତେ ବଡ଼ କିଆରି କେତେ ଜଣଙ୍କର ଖୋଲା ଚାଲିଛି। ଦେଖନ୍ତୁ କେତେ ବଡ଼ କିଆରି ଦେଖନ୍ତୁ। ସମସ୍ତଙ୍କର ଖୋଲା ଚାଲିଛି। ସମସ୍ତଙ୍କର ଖୋଳା ଚାଲିଛି ଦେଖନ୍ତୁ। ସେ ମଉସା ଆଉ ମୋ ଅଜା ହେକା ଆସୁଛନ୍ତି। ଏଇ ଆମ ମଉସା ଆଳୁ ପୁରା ସବୁ ଥୁଆ ହେଇଛି। ଏତେ ବହୁତ ବୁହା ସଇଲାଣି। ମଉସା ଆଇଛନ୍ତି ସମସ୍ତେ। ଦେଖନ୍ତୁ ଆଳୁ ପୁରା କେତେ ହେଇଗଲାଣି। ଦେଖନ୍ତୁ ଆହୁରି ବହୁତ ନେଇଯାଇଛନ୍ତି। ଆହୁରି ବହୁତ ଘର ଭିତରେ ଅଛି। କାହାକୁ ଦେଖୁଛୁ? ଏଇ କାହାକୁ ଜେଜେମାକୁ ଭିଡ଼ିଓ କରୁଛି ଆଉ। ହଁ କାହାକୁ ଦେଖୁଛି? କାହାକୁ କେହି ଦେଖୁନି। ଆଉ ଦେଖିବ ହଁ ଏଇ କେତେ ଲୋକମାନେ କରୁଛନ୍ତି। ତୁ କହ କଣ? ଦେଖନ୍ତୁ ଆମ କେତେ ଆଳୁ ଫଳିଛି। ଦେଖନ୍ତୁ ମାଉସୀ ମାଉସା ମାନେ ସବୁ ଆଳୁ ଖୋଳୁଛନ୍ତି। ହଁ ଆଉ ମାଉସୀ ତ ଜେଜେମାକୁ ଦେଖା। ଦେଖିବେ ଆଉ କାହା କେମିତି କେତେ ଆଳୁ ଅଛି କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖିବେ ଆଉ କେତେ ଆଳୁ ଅଛି କମେଣ୍ଟ ମାଧ୍ୟମରେ ଦେଖିବେ।